ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍ରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ଆଜି ଯାଉଛି ଗୋଟେ ବର୍ଥଡେ ଫଙ୍କସନ୍ରେ। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡର ତା'ର ଝିଅର ଫାର୍ଷ୍ଟ ବର୍ଥଡେ। ତ ଏଇଠି ଦେଖନ୍ତୁ, ଫ୍ରେଣ୍ଡ ସାଙ୍ଗରେ ଭେଟ ହେଇଯାଇଥିଲା, ତ ବହୁତ ହସ ମଜାକ ହେଇଥିଲା। ଦେନ୍ ତା ହଜବେଣ୍ଡ ସାଙ୍ଗରେ ହେଇଥିଲା, କାହିଁକିନା ଦୁଇ ଜଣ ହିଁ ମୋର କଲିଗ୍ସ ଆଉ ଦୁଇ ଜଣ ହିଁ ମୋର ଫ୍ରେଣ୍ଡ। ତ ଏଇଠି ଦୁଇ ଜଣ ସାଙ୍ଗରେ ଭେଟ ହେଇସାରିଲା ପରେ ଭୋଜିକି ଯାଇଥିବି ଆଉ ଗୁପଚୁପ୍ ଖିଆ ହେବନି, ଏଇଟା ତ ହେଇ ହିଁ ପାରିବନି। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ଗୁପଚୁପ୍ ଖାଇସାରିଲା ପରେ ଦେନ୍ ମୁଁ ଯାଇଥିଲି ଷ୍ଟାର୍ଟର ଆଡ଼କୁ। ସୁପ୍ ଟିକେ ଖାଇଥିଲି। ଷ୍ଟାର୍ଟର ଖାଇସାରିଲା ପରେ ତା'ର ବର୍ଥଡେ କେକ୍ କଟିଂ ହେଇନଥିଲା। ଏଇଠି ଦେଖନ୍ତୁ, ଝିଅର ଏଣ୍ଟ୍ରି ହେଇଥିଲା। ଦେନ୍ ଏଇଠି ବର୍ଥଡେ କେକ୍ କଟିଂ ହେଇଥିଲା। ବର୍ଥଡେରେ ସେ ପୁରା ବୋର୍ ହିଁ ହେଇଗଲାଣି, କାହିଁକିନା ଏତେ ଗୁଡ଼ାଏ ଲୋକମାନଙ୍କୁ ସେ ଦେଖୁଛି ନା, ଛୋଟ ଛୁଆମାନେ ଏମିତି ହିଁ। ଦେନ୍ କେକ୍ କଟିଂ ସରିଲା ପରେ ମୁଁ ଯାଇଥିଲି ଡିନର୍ ଆଡ଼କୁ। ଡିନର୍ରେ ଦେଖନ୍ତୁ, ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା। ଯେହେତୁ ସେଇଠି ମନ୍ଦିରରେ ହେଉଥିଲା, ତ ସବୁ ଭେଜ୍ ହିଁ ହେଇଥିଲା। ରୁଟି ହେଇଥିଲା, ରାଇସ୍ ହେଇଥିଲା, ବହୁତ କିଛି ମୁଁ ଆଉ କହି ପାରିନି, ଆପଣମାନେ ଦେଖିଦିଅନ୍ତୁ। ଦେନ୍ ଆମର କିଛି ଆଉ କଲିଗ୍ସ ପଳେଇ ଆସିଥିଲେ। ସେମାନଙ୍କ ସାଙ୍ଗରେ ମୁଁ ତ ଖାଇସାରିଥିଲି, ସେମାନଙ୍କୁ ଭେଟି ମୁଁ ଆଇସ୍କ୍ରିମ୍ ଖାଇକି ବ୍ଲଗ୍ଟି ଏଇଠି ଶେଷ କରୁଛି। ରହୁଛି ସାଙ୍ଗମାନେ, ଟାଟା।